ଢୋଲପଥର ଜଳଭଣ୍ଡାରକୁ ଭୁଲିଗଲେ। 50 ବର୍ଷ ହେଲାଣି ଜଳଭଣ୍ଡାର ଉନ୍ନତିକରଣ ଶୂନ। ମାଟିରେ ମିଶିବାକୁ ବସିଲାଣି ନୟାଗଡ଼ ଜିଲ୍ଲାର ଢୋଲପଥର ଜଳଭଣ୍ଡାର। ରକ୍ଷଣାବେକ୍ଷଣ ଅଭାବରୁ ପୋତି ହୋଇଯାଉଛି ଜଳଭଣ୍ଡାର। 1971 ମସିହାରେ ବିଜୁବାବୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। 50 ଖଣ୍ଡ ଗାଁର ଲୋକେ ଚାଷ ଜମିକୁ ଜଳ ପାଇବାରୁ ବଞ୍ଚିତ। 50 ବର୍ଷ ହେଲାଣି ଉନ୍ନତିକରଣ ନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ମାଟିରେ ମିଶିଯିବ ବିଜୁବାବୁ ଶୁଭ ଦେଇଥିବା ଢୋଲପଥର ଜଳଭଣ୍ଡାର। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଏହି ଜଳଭଣ୍ଡାରଟି ଏକଦା ଜିଲ୍ଲାର ହଜାର ହଜାର ଚାଷୀଙ୍କ ଜୀବନ ଜୀବିକା ଯୋଗାଇ ଆସୁଥିବା ବେଳେ ଏବେ ଆବଶ୍ୟକୀୟ ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ମାଟିରେ ମିଶିବାକୁ ବସିଛି ଜିଲ୍ଲାର ଏହି ପୁରାତନ ଜଳଭଣ୍ଡାର। 1971 ମସିହାରେ ବିଜୁବାବୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ଜଳଭଣ୍ଡାରରେ ବିଗତ 50 ବର୍ଷ ଭିତରେ ମାଟି ମୁଠାଏ ବି ପଡ଼ିନଥିବା ବେଳେ ଉନ୍ନତିକରଣ ଅଭାବରୁ ଏହା ଦିନକୁ ଦିନ ପୋତି ହୋଇଯାଉଥିବା ସହ ଭାଙ୍ଗିରୁଜି ଯାଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଆଜ୍ଞା, ବନ୍ଧ ହେବାର 50-60 ବର୍ଷ ହେଲାଣି। ତାପରେ ଯେଉଁ ଫେର ହୋଇଥିଲା, ଫେର ପତନ ହୋଇଗଲାଣି, ବନ୍ଧ ପୋତି ହେଇକିରି ପଛଆଡ଼ୁ ଅମରି ମାଡ଼ି ପଳେଇ ଆସିଲାଣି, ତାର ମରାମତ ହେଇପାରୁନି। ଗୋଟେ ଥର ମରାମତ କରିଥିଲେ, ସେ ଯେଉଁ ବିଲବାରି ଯେମିତି ହୁଡ଼ା ଆଣୁଛନ୍ତି ଏମିତି ଚାଞ୍ଚିକି ଧରିକି ପଳେଇଲେ ପଇସା, ତାର କାମ କିଛି ନାହିଁ। ଆମେ ଏଠି 15-20 ଖଣ୍ଡ ଗାଁ ମାଡ଼ ଘୋଡ଼େଇକି ମରୁଛୁ ପାଣି ପାଇଁ। ଯେଉଁ ସରକାର ଆସୁଛନ୍ତି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ବନ୍ଧ ପୁନରୁଦ୍ଧାର କରାଯିବ, ବନ୍ଧର ପଙ୍କୋଦ୍ଧାର କରାଯିବ, କିନ୍ତୁ କୌଣସି ଫଳ ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ବିଗତ ଦିନରେ ଆମର ସତ୍ୟନାରାୟଣ ବାବୁ ଯେତେବେଳେ ML ଥିଲେ, ସିଏ ଯେତେବେଳେ ଥିଲେ ସେହି ସମୟରେ କିଛି ମାଟି ଏ ଭିତରୁ ଆସିଲା। ଆମେ ଯେତେ ପ୍ରକାର କମ୍ପ୍ଲେନ୍ କଲୁ, ନାଇଁ ନାଇଁ ଠିକ୍ ସେ କାମ ହେଉନି, ଅମକ ହେଉନି, ଢମକ ହେଉନି, କଣ୍ଟ୍ରାକ୍ଟର ଆମ କଥା ଶୁଣିଲେନି। ତାଙ୍କ ବାଟରେ ସେ ଯାହା ଯେମିତି ଥିଲା, ଯୋଉଠି ଯେମିତି ଚଞ୍ଚା ଚଞ୍ଚି କରିଦେଲେ, ତାଙ୍କ ବାଟରେ ସେ ପଡ଼ିଲେ। ବିଜୁ ପଟ୍ଟନାୟକ ସଭାକୁ ଉଦ୍ଘାଟନ କରିଥିଲେ ବନ୍ଧୁକୁ, ତାପରେ ଏବେ ବନ୍ଧର କାମ କିଛି ହେଇପାରୁନି, ମରାମତି ହେଇକି ଖାଲି ଯିଏ ଆସିଲା ମାଟି ଛିଞ୍ଚି ତା ସେ ପଳାଉଛି, ବନ୍ଧ ପୋତି ହେଇଗଲାଣି। ଯେଉଁ ଉପଭୋଗ ଚାଷୀମାନେ କରୁଥିଲେ ସେ ଆଉ ପାଉନାହାନ୍ତି ପାଣି। ଏହି ଜଳଭଣ୍ଡାର ଉପରେ ନିର୍ଭର କରୁଥିବା ପ୍ରାୟ 50 ଖଣ୍ଡ ଗାଁର ଲୋକେ ଏବେ ଚାଷ ଜମିକୁ ଜଳ ପାଇବାରୁ ବଞ୍ଚିତ ହେଉଥିବା ବେଳେ ଏନେଇ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ଏହି ଜଳଭଣ୍ଡାରରେ ଜଳସେଚନର କୌଣସି ଅସୁବିଧା ହେଉନଥିବା ନେଇ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ରଖିଥିବା ବେଳେ ଆବଶ୍ୟକୀୟ କର୍ମଚାରୀଙ୍କ ଅଭାବ ଓ ପର୍ଯ୍ୟାପ୍ତ ଅନୁଦାନ ମିଳୁନଥିବାରୁ ଏହାର ସଠିକ୍ ରକ୍ଷଣାବେକ୍ଷଣ ହୋଇପାରୁନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଅଭିଯୋଗ ବୋଲେ ଆଜ୍ଞା, 50-70 ବର୍ଷ ହେଲା କାମ ହେଲାଣି ବନ୍ଧ, ସେ ତ କାମ ଯାହା ହେଉଛି ବନ୍ଧ ପୋତି ହେଇଗଲାଣି, କିଛି ଶୁଣୁନାହାନ୍ତି ସେ ନେତା ମନ୍ତ୍ରୀ, ସବୁ ଭାଙ୍ଗି ରୁଜିଗଲାଣି, ହୁଡ଼ା ଗାଡ଼ିଆ ବନ୍ଧ ପୋତି ହେଲାଣି। କାମ ଆସିଲା, କାମ କଲେ ଯେ ପଇସା ରଖିଲେନି, ସବୁ ଚାନ୍ସି ଦେଇକି ପଇସା ନେଇଗଲେ। ଆପଣ ତ ଦେଖୁଛନ୍ତି ଆମର ତ 20-25 ଖଣ୍ଡ ଗାଁ, 2ଟା ପଞ୍ଚାୟତ ଆମର ଏଥିରୁ ଉପକୃତ ହେଉଛନ୍ତି। ସେଥିପାଇଁ ଆମର କିଛି ସାହାଯ୍ୟ ସହଯୋଗ ସରକାର କଲେ ସେଥିପାଇଁ ବନ୍ଧରେ ଆମର ପାଣି କିଛି ରହନ୍ତା ଆଉ। ପାଣି ପଞ୍ଚାୟତ ଦାୟିତ୍ୱରେ ତାର କିଛି କାମ ହେଇ ସଦାବେଳେ କାମ ହେଉଥିଲା ଏବଂ ତାଙ୍କୁ ରକ୍ଷଣାବେକ୍ଷଣ ଦାୟିତ୍ୱ ବି ଦିଆହେଇଥିଲା। ପାଣି ପଞ୍ଚାୟତ ସେଠି ଆମର ଅଛି ଢୋଲପଥରରେ। ଏବେ ପାଣି ପଞ୍ଚାୟତର ତ ସବୁ ଇନଆକ୍ଟିଭ ହେଇଯାଇଛି, ତାର ଇଲେକ୍ସନ ହେଇନି, ଇଏ ସବୁ ହେଇନି, ତେଣୁ ତାର ସିଏ ଭାଙ୍ଗି ଯାଇଛି। ବର୍ତ୍ତମାନ ଆମର ତ ଅନୁଦାନ କିଛି ମିଳୁନି କି ଷ୍ଟାଫ ସର୍ଟେଜ ଥିବାରୁ ଆମେ ତାର ରକ୍ଷଣାବେକ୍ଷଣ ଟିକେ ଅବହେଳା ହେଉଛି, ମନା କରୁନୁ, କିନ୍ତୁ ପାଣି ଜଳ ଯୋଗାଣରେ କୌଣସି ପ୍ରକାର ଅସୁବିଧା ଆମେ ଅନୁଭବ କରୁନୁ। ନୟାଗଡ଼ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପ୍ରତିବର୍ଷ ନୂଆ ନୂଆ ପ୍ରକଳ୍ପ ନିର୍ମାଣ ନାମରେ କୋଟି କୋଟି ଟଙ୍କା ବାଟମରଣା ହେଉଥିବା ବେଳେ ଚାଷୀଙ୍କ କାମରେ ଆସୁଥିବା ପ୍ରକଳ୍ପଗୁଡ଼ିକର ସଠିକ୍ ମରାମତି ପ୍ରତି ଆଦୌ ଦୃଷ୍ଟି ନଦେବା ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଉଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।